ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାଟକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ଡିମାଣ୍ଡ ରହୁଥିଲା କି BS4ର ଡାଲା ଗାଡ଼ି ଦେଖିବା ପାଇଁ, ସ୍ପେଶାଲି ବଜାଜକୁ ଆଉ ପିଆଜିଓ ଗାଡ଼ି ତିନି ଚକିଆ। ତ ଫାଇନାଲି ମୁଁ ଆପଣମାନଙ୍କ ପାଇଁ କିଛି ଗାଡ଼ି ନେଇ ଆସିଛି, ଡାଲା ଗାଡ଼ି, ସେ ବଜାଜ ଆଉ ପିଆଜିଓ। ଅତୁଲ ବି ଗୋଟେ ଆପଣ ଦେଖିବାକୁ ପାଇବେ BS4ରେ, ବହୁତ କମ୍ ଇୟର୍ର ଗାଡ଼ି, ଦୁଇ ବର୍ଷ ଅଢ଼େଇ ବର୍ଷ ଭିତରର ଗାଡ଼ି ସବୁ। ଆଉ ରେଟ୍ ବି ଟିକେ ହାଇ ରହିଛି, ଚଳିବ, କାରଣ ଗାଡ଼ି ବି ସେଇଭଳିଆ କଣ୍ଡିସନରେ ଅଛି। ଆପଣମାନଙ୍କ ପାଇଁ ଆଜି ମୁଁ 3ରୁ 4ଟା ପିଆଜ ବାଜାଜର ଡାଲା ଗାଡ଼ି ଦେଖେଇବି BS4ରେ ସବୁ, ଆଉ ଗୋଟେ ଅତୁଲର ଦେଖେଇବି BS4, ଆଉ ଗୋଟେ ପିଆଜିଓର ଯେଉଁଟା BS6 ଅଛି, ବର୍ଷେ ଭିତରର ଗାଡ଼ି। ତ ଟୋଟାଲ ଗାଡ଼ି ଆପଣଙ୍କ ପାଖାପାଖି 5ରୁ 6ଟା ଡାଲା ଗାଡ଼ି ଦେଖେଇବି BS4 BS6 ମିଶେଇକି। ତ ରେଟ୍ ଟିକେ ହାଇ ଅଛି, ଚଳିବ, ଯଦି ଚାହିଁବେ ଆପଣ ନେଇପାରିବେ ଆପଣ ବଜେଟକୁ, କାରଣ BS4 ତ ଏମିତି ମାର୍କେଟରେ ମିଳୁନି, କିନ୍ତୁ ତାପରେ ପୁଣି ବଜାଜର ବହୁତ ଡିମାଣ୍ଡ ଥାଏ। ଆଉ ହଁ, ଯଦି ଆପଣ ଏଥିରୁ କିଏ ନେବାକୁ ଚାହୁଁଛନ୍ତି, ପ୍ରାୟଙ୍କର ଡିମାଣ୍ଡ ରହୁଥିଲେ ଲୋକମାନଙ୍କର ରହୁଛି ଯେ ଭାଇ ଆମେ ଦେଖିବାକୁ ଯାଉ, କିନ୍ତୁ ଗାଡ଼ି ହେଲା ସେ ଦେଖିବାକୁ ସରିଯାଉଛି, ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ତ ଫାଷ୍ଟ ବୁକିଂ କରନ୍ତୁ, ଅନଲାଇନ୍ରେ ନମ୍ବର ଫ୍ଲାସ୍ ହେଉଛି, ତାପରେ ଆସି ଗାଡ଼ି ଦେଖନ୍ତୁ, ନାହିଁ ତ ଆପଣ ଯଦି ଗାଡ଼ି ପସନ୍ଦ ହେଲା ଆପଣ ବୁକିଂ ରିଫଣ୍ଡ ନେଇକି ଯିବେ। ତ କାଇଣ୍ଡଲି ଆପଣଙ୍କୁ ରିକ୍ୱେଷ୍ଟ ପୁଣି ଥରେ କରୁଛି, ଆପଣ ବୁକିଂ କରନ୍ତୁ, ତାପରେ ଆସି ଗାଡ଼ି ଦେଖିକି ନିଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ତ ଆମେ ଗାଡ଼ି ଦେଖିବା କେଉଁ ଗାଡ଼ି ସବୁ ଅଛି।